ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଶୁଭ ସକାଳ। ମଣିଷ ଦୁଃଖ ପାଇବାର କାରଣ କ'ଣ ଜାଣନ୍ତି ଆଜ୍ଞା? ସବୁବେଳେ ସେ ଅନ୍ୟ ପଛରେ ଧାଉଁଳେ। ନିଜ ଭିତରେ ଥିବା ସେ ସ୍ୱତନ୍ତ୍ର କଳାକୁ ସେ କେବେ ଖୋଜିବାକୁ ଚେଷ୍ଟା କରେନି। ଅନ୍ୟର ଧନ ଦେଖିକି ସେ ବେଶୀ କଷ୍ଟ ପାଏ। କାରଣ ମଣିଷ ଯେତେବେଳେ ଭଗବାନ ମଣିଷକୁ ଗଢ଼ିଥାନ୍ତି, ସବୁ ମଣିଷକୁ ଏକ ସ୍ୱତନ୍ତ୍ର ଗୁଣ ଦେଇକି ଗଢ଼ିଥାନ୍ତି। କିନ୍ତୁ ମଣିଷର ଏକ ଦୋଷ ହେଉଛି ସେ ନିଜ ଭିତରେ ଥିବା ସେ ଯେଉଁ ସ୍ୱତନ୍ତ୍ର ଗୁଣକୁ ଖୋଜିବାକୁ କେବେ ଚେଷ୍ଟା କରେ ନାହିଁ, ଯାହାଫଳରେ ଜୀବନ ସାରା ସେ କଷ୍ଟ ପାଏ। ନିଜ ଷ୍ଟାଇଲରେ ବଞ୍ଚ ଆଜ୍ଞା, ଅନ୍ୟକୁ କାହିଁ ଦେଖି ଏତେ କଷ୍ଟ ପାଇବା। ନିଜ ଷ୍ଟାଇଲରେ ବଞ୍ଚନ୍ତୁ। ନିଜ ଭିତରେ ଥିବା ସେ ପ୍ରତିଭାକୁ ସବୁବେଳେ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଭିତରେ ଥିବା ପ୍ରତିଭା ଖୋଜିଲେ ଲୋକ ଆପଣଙ୍କୁ ଅନୁସରଣ କରିବେ, ଲୋକ ଆପଣଙ୍କ ପଛରେ ଦୌଡ଼ିବେ। ସବୁବେଳେ ଟଙ୍କା ପଛରେ ଦୌଡ଼ିଲେ ଜୀବନ ଆଜ୍ଞା ଶେଷରେ ଜୀବନ ନଥିବ, କିନ୍ତୁ କେବଳ ଟଙ୍କା ଥିବ। ତେଣୁ ଟଙ୍କା ମଣିଷର ଆବଶ୍ୟକ ପୂରଣ କରେ, ମଣିଷକୁ ନୂଆ ଜୀବନ ଦିଏନି ଆଜ୍ଞା। ଟଙ୍କା ମଣିଷର ଆବଶ୍ୟକତା ପୂରଣ କରେ, କିନ୍ତୁ ଟଙ୍କା ମଣିଷକୁ ନୂଆ ଜୀବନ ଦିଏନି। ତେଣୁ ନିଜ ଭିତରେ ଥିବା ଗୁଣକୁ ଖୋଜନ୍ତୁ, ଟଙ୍କା ଆପେ ଆପେ ଆପଣ ପଛରେ ପଡ଼ିବ ଆଜ୍ଞା। ତେଣୁ ମଣିଷ କଷ୍ଟ ପାଇବାର ପ୍ରଥମ କାରଣ ହେଉଛି ଅନ୍ୟକୁ ଦେଖିକି ସେ ସବୁବେଳେ କପି କରିବା ପାଇଁ ଚେଷ୍ଟା କରେ। ତା ଗାଡ଼ି ଏମିତି, ମୁଁ ଏମିତି ଗାଡ଼ି ଆଣିବି। ତା ଘର ଏମିତି, ମୁଁ ସେମିତି ଘର କରିବି। ନାଇଁ ଆଜ୍ଞା, ସିଏ କ'ଣ କଲା, କିଏ କ'ଣ କହୁଛି, କିଏ କ'ଣ କରିବ, ସେ କଥା ସବୁବେଳେ ମୁଣ୍ଡରୁ କାଢ଼ି ଦିଅନ୍ତୁ। ନିଜେ କ'ଣ କରିପାରିବେ, ନିଜେ କ'ଣ କରିବ, ସବୁବେଳେ ଚିନ୍ତା କରନ୍ତୁ। ଆଉ ସବୁବେଳେ ଚିନ୍ତା କରନ୍ତୁ ଦୁନିଆର ଆଲୋଚନା ଆଉ ସମାଲୋଚନାକୁ ପଛରେ ପକାଇ କିଛି ସ୍ୱତନ୍ତ୍ର କରିବା ପାଇଁ। କାରଣ ଦୁନିଆ ସେତେବେଳେ ହସେ ଯେତେବେଳେ ତୁମେ କିଛି ନୂଆ କରିବା ଆରମ୍ଭ କର। ଆଉ ଦୁନିଆ ସେତେବେଳେ ତୁମ ବେକରେ ଫୁଲମାଳ ଦିଏ ଯେତେବେଳେ ତୁମେ ଜୟ କରିଥାଉ ସେ କାମରେ। ତେଣୁ ଦୁନିଆ ଆଜ୍ଞା କହିବ, ସଫଳତା ପାଇଲେ ବି ଦୁନିଆ କହିବ, ଆଉ ବିଫଳତା ପାଇଲେ ବି ଦୁନିଆ କହିବ। ଦୁନିଆର କାମ ହେଉଛି ଆଜ୍ଞା ସେ କହିବ। ତେଣୁ ସେ କଥା ନ ଶୁଣି ନିଜ ଲକ୍ଷ୍ୟସ୍ଥଳରେ ଆଗେଇ ଚାଲନ୍ତୁ। ଜୀବନରେ ସବୁବେଳେ ଖୁସିରେ ରହିବେ ଆଜ୍ଞା। ଜୟ ଜଗନ୍ନାଥ।